ସତ୍ କଥା ଏ ସାଙ୍ଗମାନେ, ଛୁଆଟେ ପାଲବାଟା ସହଜ ନୁହେଁ ସେ। ଦେଖୁନ୍ ତ, ଟିକେ ଦିନ ଆଗରୁ ମୋର ଛୁଆକେ କିନି ସର୍ଦି ଖାସି ହେଇଯାଇଥିଲା। ଏବେ ଫେର୍ ନାଇକି ରାତିରେ ଜ୍ୱର ଆସିଗଲା ଯେ ଡକ୍ଟର କହିଲେ ଥଣ୍ଡା ହେଇଥିଲା ଯେ ସେଥିରେ ଯେଖା ଜ୍ୱର ଆସିଯାଇଥିବା ବୋଲିକିନା। ସବୁ ଆମେ ମେଡ଼ିସିନ ପତ୍ର ନେଇକିନା ସବୁ ପଳେଇ ଆସିଥିଲୁ ଘରକେ। ଛୁଆଟା ଦୁଷ୍ଟ ହଉଥିଲେ ପଛେ ଭଲ ଲାଗ୍ସି, ଏନ୍ତା ଚୁପଚାପ ଥିଲେ ବିଲକୁଲ ବି ମାର ମନ ନି ମାନେ। ଛୁଆ ଦୁଷ୍ଟ ହଉଥିଲା ବେଲେ ଇରିଟେଟ୍ ଲାଗ୍ସି ସିନା, ହେଲେ ଛୁଆ ଚୁପ୍ ପଡ଼ିଥିଲେ ମନଟା ବିଚଳିତ ହେଇଯାଏ। ସକାଳୁ ସକାଳୁ ମୋର ଛୁଆଟା ବି ଉଠିଲା ବେଲେ ତାକେ ଟିକେ ଭଲ ଲାଗୁଥିଲା ବେଲେ ମୁଁ ତାକେ ଟିକେ ଗେଲ କରିକିନା ଗୀତ ଗାଇ ଦଉଥିଲି। ଆଉ ତାପରେ ମୁଇଁ ମୋର ନିତ୍ୟକର୍ମରେ ଲାଗି ପଡ଼ିଲି ବୋଲି ନିଏକିନି ରନ୍ଧା ବଢ଼ା ସବୁ ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ ଏଖା। ତ ମୋର୍ ଛୁଆ ନା ଏବେ ଚାଲି ଜାଣିଲା ଦିନୁ ସେ ଆର୍ ଏକଲା ନାଇଁ ରହେ, ସେ ନିଜେ ନିଜେ ଏକା କିଚେନ୍କେ ପଲେଇ ଆଏସି। ତ ତାକେ ମୁଇଁ ଡବା ଦୁଇଟା ଦେଇ ଦେଇଥିଲି ସେନ ବଜା ବଜଉତ ବୋଲିକିନା। ସେତେ ଭିତରେ ନିକି ଲଞ୍ଚଟା ବି ରେଡ଼ି କରି ପକଉଥିନି, କାହିଁକି ତାର ବାପା ଡ୍ୟୁଟି ଯିବାର ଥିଲା କିନି ସେଥିରେ କାଜେ। ତ ବାପ ଝିଅ ଦୁଇଟା ଫେର୍ ତଲକେ ଯାଇଥିଲେ ଟିକେ ବୋଲି ମୁଇଁ ବି ଛତ ଉପରକେ ଯାଇଥିଲି ଟିକେ ଖରା ବି ଖାଇବା କାଜେ। ଘର ଭିତରେ ବହୁତ ଥଣ୍ଡା ଲାଗୁଛି କିନି ସେଥିରେ କାଜେ। ଆଉ କପଡ଼ା ଲତା ବି ନେଇକିନା ଫେର୍ ପଳେଇ ଆସିଥିଲି। ଏନ୍ତା ଏକା କାମ ଧାମରେ ଦ୍ୱିପହରଟା କଟି ଯାଏସି, ଜଣା ନି ପଡ଼େ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁ।